ଗୋଟିଏ ଛୋଟ ସହରରେ ସୁମନ ନାମର ଜଣେ ଯୁବକ ରହୁଥିଲା। ସୁମନର ସ୍ୱପ୍ନ ଥିଲା ନିଜର ଗୋଟିଏ ବ୍ୟବସାୟ ଆରମ୍ଭ କରିବା। କିନ୍ତୁ ସମସ୍ୟା ଥିଲା ଟଙ୍କା। ତା ପାଖରେ କେବଳ ଗୋଟିଏ ପୁରୁଣା ସାଇକେଲ ଏବଂ ନିଜ ଉପରେ ଥିବା ଅଳ୍ପ ଆତ୍ମବିଶ୍ୱାସ। ସେ ଦିନ ରାତି ପରିଶ୍ରମ କରୁଥିଲା। ସକାଳେ ଛୋଟ ଛୋଟ ଜିନିଷ ବିକ୍ରି କରୁଥିଲା, ରାତିରେ ନିଜ ବ୍ୟବସାୟ ପାଇଁ ଯୋଜନା କରୁଥିଲା। କିନ୍ତୁ ପ୍ରଥମ ଚେଷ୍ଟା ବିଫଳ ହେଲା। ସେ ଧାର କରି କିଛି ସାମଗ୍ରୀ ଆଣିଥିଲା। ଭାବିଥିଲା ସବୁ ବିକ୍ରି ହୋଇଯିବ, କିନ୍ତୁ ଦିନ ଶେଷରେ ଅଧାରୁ ଅଧିକ ସାମଗ୍ରୀ ରହିଗଲା। ସୁମନ ନିରାଶ ହୋଇ ଘରକୁ ଫେରିଲା। ପରଦିନ ପୁଣି ଚେଷ୍ଟା କଲା, ଏଥର ମଧ୍ୟ ବିଫଳ। ତୃତୀୟ ଥର ପୁଣି ବିଫଳ। କିଛି ଦିନ ପରେ ତାର ଜଣେ ବନ୍ଧୁ କହିଲା, "ସୁମନ, ତୁ ଏତେ ଚେଷ୍ଟା କରି କଣ ପାଇଲୁ? ଛାଡ଼ିଦେ, ତୋ ପାଇଁ ଏହା ନୁହେଁ।" ଏଇ କଥାଟି ସୁମନର ମନକୁ ବହୁତ ବାଧିଲା। ସେ ରାତିରେ ସାଇକେଲ ପାଖରେ ବସି ନିଜକୁ ପଚାରିଲା, "ମୁଁ ସତରେ ହାରିଗଲି କି?" କିଛି ସମୟ ପରେ ସେ ନିଜକୁ ଉତ୍ତର ଦେଲା, "ନା, ମୁଁ କେବଳ ଶିଖୁଛି।" ପରଦିନ ଠାରୁ ସେ ନିଜ ପ୍ରକ୍ରିୟାରେ ବଦଳାଇଲା। ସେ ଲୋକମାନଙ୍କୁ ପଚାରିଲା, "ଆପଣମାନେ କଣ କିଣିବାକୁ ଚାହୁଁଛନ୍ତି? କେଉଁ ଜିନିଷ ଆପଣଙ୍କ ପାଇଁ ଦରକାରୀ? ମୋର କଣ ଭୁଲ ହେଉଛି?" ଲୋକମାନେ ଯାହା କହିଲେ, ସେ ସବୁ ଗୋଟିଏ ଖାତାରେ ଲେଖିଲା। ତାପରେ ନୂଆ ଭାବରେ ପୁଣି ଆରମ୍ଭ କଲା। ଏଥର ମଧ୍ୟ ସଫଳତା ତୁରନ୍ତ ଆସିଲା ନାହିଁ, କିନ୍ତୁ ଆଗରୁ ଗୋଟିଏ ପରିବର୍ତ୍ତନ ହୋଇଥିଲା। ସୁମନ ଆଉ ବିଫଳତାକୁ ଭୟ କରୁନଥିଲା। ଗୋଟିଏ ସନ୍ଧ୍ୟାରେ ତା ପାଖରେ ମାତ୍ର ଅଳ୍ପ କିଛି ସାମଗ୍ରୀ ବାକି ଥିଲା। ସେ ଭାବିଲା, ଆଜି ଯଦି ଏଗୁଡ଼ିକ ବିକ୍ରି ନ ହୁଏ, ତେବେ ମୁଁ ଏହି କାମ ଛାଡ଼ିଦେବି। ଶେଷ ଥର ପାଇଁ ବଜାରକୁ ଗଲା। ସେଠାରେ ଜଣେ ବୃଦ୍ଧ ଲୋକ ତାର ଜିନିଷ ଗୁଡ଼ିକୁ ଦେଖୁଥିଲେ। ବୃଦ୍ଧ ଜଣକ ପଚାରିଲେ, "ବାବୁ, ଏତେ ଛୋଟ ବୟସରେ ଏତେ ପରିଶ୍ରମ କାହିଁକି କରୁଛୁ?" ସୁମନ ହସି କହିଲା, "କାରଣ ମୋର ସ୍ୱପ୍ନ ବଡ଼।" ବୃଦ୍ଧ ଜଣକ ତା ଆଡ଼କୁ ଚାହିଁ କହିଲେ, "ସ୍ୱପ୍ନ ବଡ଼ ହେବା ଭଲ କଥା, କିନ୍ତୁ ସ୍ୱପ୍ନଠାରୁ ତୋର ଚେଷ୍ଟା ବଡ଼ ହେବା ଦରକାର।" ଏହି କଥାଟି ସୁମନର ମନରେ ଗଭୀର ଭାବରେ ରହିଗଲା। ସେହିଦିନ ସେ ନିଜର ଶେଷ ସାମଗ୍ରୀ ଗୁଡ଼ିକୁ ବିକ୍ରି କରିପାରିଲା। ଅଳ୍ପ ଟଙ୍କା ହାତକୁ ଆସିଲା, କିନ୍ତୁ ସେହି ଟଙ୍କା ଠାରୁ ଅଧିକ ମୂଲ୍ୟବାନ ଥିଲା ତାର ଆତ୍ମବିଶ୍ୱାସ। ସେ ଘରକୁ ଫେରିଲା। ଫେରି ଖାତା ଖୋଲି ଦେଖିଲା। ପ୍ରଥମ ପୃଷ୍ଠାରେ ଲେଖିଲା, "ମୁଁ ହାରି ନାହିଁ, ମୁଁ ଶିଖିଛି।" ସେହି ଦିନଠାରୁ ସୁମନ ପ୍ରତିଦିନ ଟିକେ ଟିକେ ଆଗକୁ ବଢ଼ିଲା। ମାସ କଟିଗଲା। ଗୋଟିଏ ବର୍ଷ ପରେ ତାର ଛୋଟ ବ୍ୟବସାୟ ଭଲ ଚାଲିବାକୁ ଲାଗିଲା। ଯେଉଁ ବନ୍ଧୁ ଦିନେ କହିଥିଲା, "ଛାଡ଼ିଦେ, ତୋ ପାଇଁ ଏହା ନୁହେଁ," ସେଇ ବନ୍ଧୁ ଦିନେ ସୁମନ ପାଖକୁ ଆସି ପଚାରିଲା, "ତୁ କେମିତି ପାରିଲୁ?" ସୁମନ ହସି କହିଲା, "ମୁଁ ଅନ୍ୟମାନଙ୍କ ଠାରୁ ଅଧିକ ଭଲ ନଥିଲି। ମୁଁ କେବଳ ହାରିବା ପରେ ପୁଣି ଥରେ ଚେଷ୍ଟା କରିଥିଲି।" ତାପରେ ସେ ନିଜ ପୁରୁଣା ସାଇକେଲଟିକୁ ଦେଖିଲା। ସେଇ ସାଇକେଲ ତାକୁ ମନେ ପକାଇ ଦେଉଥିଲା, ଯେତେବେଳେ କିଛି ନଥିଲା, ସେତେବେଳେ ମଧ୍ୟ ତୁ ଚାଲିବା ବନ୍ଦ କରିନଥିଲୁ। କାହାଣୀରୁ ଆମେ କଣ ଶିକ୍ଷା ପାଇଲେ ସାଙ୍ଗମାନେ? ଜୀବନରେ ପ୍ରଥମ ଚେଷ୍ଟାରେ ସଫଳତା ନ ମିଳିଲେ ନିଜକୁ ବିଫଳ ଭାବନ୍ତୁ ନାହିଁ। ବେଳେ ବେଳେ ବିଫଳତା ଆମକୁ ରୋକିବାକୁ ପାଇଁ ନୁହେଁ, ଆମକୁ ଠିକ ରାସ୍ତା ଦେଖାଇବା ପାଇଁ ଆସେ। ତେଣୁ ଆଜି ଯଦି ଆପଣଙ୍କର ଚେଷ୍ଟା ବିଫଳ ହେଉଛି, ନିଜକୁ କେବଳ ଗୋଟିଏ ପ୍ରଶ୍ନ ପଚାରନ୍ତୁ, "ମୁଁ ଆଉ ଥରେ ଚେଷ୍ଟା କରିପାରିବି କି?" ଯଦି ଉତ୍ତର ହଁ, ତେବେ ଆପଣଙ୍କର କାହାଣୀ ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ଜୟ ଶ୍ରୀ ଜଗନ୍ନାଥ।